ଆଜିର ଭିଡ଼ିଓରେ OSOU ର ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ଚାଲିଛି SES1 କମ୍ୟୁନିକେଟିଭ୍ ଇଂଲିଶ ଉପରେ ଆନ୍ସର୍ ଅପଲୋଡ଼୍ କରାଯାଇଛି ଆସାଇନମେଣ୍ଟ ଏକ୍ଜାମ୍ର, ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ +3 ଥାର୍ଡ଼ ସେମିଷ୍ଟର ପଢ଼ୁଛନ୍ତି ସେମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ କମ୍ୟୁନିକେଟିଭ୍ ଇଂଲିଶର କିଛି ଆନ୍ସର୍ ପାଇପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋର କିଛି କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଥିବ, ଯଦି ତାର ରାଇଟ୍ ଆନ୍ସର୍ ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ସେଇଟା ଜଣାଇଦେବେ, ଯାହାଦ୍ୱାରା କି ସମସ୍ତ ପ୍ରକାର ଭାଇ ଭଉଣୀମାନେ ସାହାଯ୍ୟ ପାଇପାରିବେ। ତ ମୁଁ ଏ ଭିଡ଼ିଓରେ ସାଉଣ୍ଡ ଦେଉନାହିଁ, ତ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ପ୍ଲେ ହେବ, ସେଇଟା ଦେଖିକି ଆପଣ ଆନ୍ସର୍ କରିବେ।